रुको जरा, सबर करो। Hi, good morning. Welcome to my channel, Anisala. ଏବେ ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। Hi. Okay. ଟାଇମ୍ ହେଉଛି ଏବେ କେତେଟା 8ଟା ବାଜିଲାଣି। ଆଜି ସ୍କୁଲ ନାହିଁ, ସେଥିପାଇଁ ଲେଟ୍ରେ ଉଠିଲି। ସକାଳୁ ସକାଳୁ ଜମା ଉଠିବାକୁ ହିଁ ଇଚ୍ଛା ହୁଏ। ସକାଳୁ ଥଣ୍ଡାରେ ପୁରା ମୁହଁ ଆଠଟାରେ ଉଠିଲି, କହୁଛି ନା କ'ଣ ମୁଁ ସକାଳୁ ଉଠିଲି। कितने तेजस्वी लोग हैं हमारे पास, कितने शानदार विचार रखते हैं जी। ମୋ ପାଇଁ ସକାଳ ହେଇଗଲା ଏଇଟା। କିନ୍ତୁ ଏବେ ବି ପାଗ ଯେମିତି ଦେଇଛି, ଲାଗୁଛି ଯେମିତି ସକାଳ 4ଟା 5ଟା ହେଇଛି ବୋଲି। ଉଠିବାକୁ ହିଁ ଇଚ୍ଛା ହଉନି। ଇଚ୍ଛା ହେଉଛି ଆଉ ଟିକେ ଶୋଇପଡ଼ିବାକୁ, ହେଲେ ଘରେ ଜମା ଶୋଇଥିବେନି। ମାମା ତ ଆରି ଭିତରେ 5-6 ଥର ଡାକିକି ଗଲାଣି। ଏବେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି କଥା। ଆମ ଝୁମୁରିର ଏପର୍ଯ୍ୟନ୍ତ ସକାଳ ହେଇନି, ସେ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଝୁମୁରି ଉଠିବେନି କି ଆଜି? ଆକ୍ଚୁଆଲି ନା ଝୁମୁରିକୁ ଜର ହେଇଯାଇଛି, ସେଥିପାଇଁ ସେ ଉଠୁନି। ତାକୁ କାଲିଠୁ ଜର, ନାହିଁ କିଛି ଖାଉନି, କିଛି ପିଉନି, କିଛି ନାହିଁ। ହଉ ଶୋ। କି ଲୁକ୍ ଦଉଛୁ? ଶୋଇପଡ଼, ମୋ ଧନର ଦେହ ଭଲ ନାହିଁ। କାଲି ସକାଳୁ ତା ଦେହ ଭଲ ନାହିଁ, ଏବେ ବି ତା ଦେହରେ ଟେମ୍ପରେଚର୍ ବି ବହୁତ ଅଛି। ତାର ଡିଷ୍ଟର୍ବ କରିବନି। ସକାଳୁ ସକାଳୁ ବାରିକୁ ଆସିବା ମଜା ହିଁ କିଛି ଅଲଗା। ଆମ ବାରିପଟ ପୁରା ଜଙ୍ଗଲ। ସକାଳୁ ଚଢ଼େଇମାନଙ୍କ ସାଉଣ୍ଡ ଶୁଣିବା, କି ସୁନ୍ଦର, ପୁରା ନେଚର ବ୍ୟୁଟି। ଉଠି ଯା, ଖାଇବୁ। ଝୁମୁରି ଉଠି ଯା, ଖାଇବୁ। ଉଠି ଯା, ଖାଏ ବାବା। ଖାଉନି, କିଛି କରୁନି। କେତେ ଜୋରେ ତାତିଛି। ନେ ଖାଇବୁନୁ? କିଛି ବି ଖାଉନି ସେ। ନେ ଟିକେ ଖାଇଦେ,
ଟିକେ ଖାଇଦେଲେ ଟିକେ ଖାଇଦେଲ ଦେହ ଭଲ ନାହିଁ ଉଠିଲେ ଖାଇବୁ ହଉ ଶୋଇପଡ଼ ଉଠିଲେ ରଖିଦବା ସେ ତାର ଉଠିଲେ ଖାଇବ ଶୋଇପଡ଼ ତାତିଛି ବହୁତ ଜୋରେ ଦେହ ଆଜି ଆମେ ମେଡ଼ିକାଲ ଯିବା ଦେଖେଇବା ହେଲା ସକାଳୁ କ'ଣ ପଢୁଛ ମ୍ୟାଥ ପଢୁଛ ନା କରିବ ବା ତମ ସ୍କୁଲ ନାହିଁ ଆଜି ଯାହା କହୁଛି ଜୋରେ କହୁନୁ ଏକ୍ଜାମ କେବେ ତମର ଇଆଡ଼ିକି ଅନେଇକ 29 ତାରିଖରେ କୋଉ 29 ଏଇ 29 ଯାଉଛି ଏପ୍ରିଲ 29 ସରିବ ମେ 7 ବାଃ ହଉ ପଢ଼ Okay. ମାନେ ବା ଆମର ଏଠି ରେଡ଼ି ହେଇଗଲେଣି କଲେଜ ଯିବେ ବୋଲି ମାମା ମତେ ଖାଇବାକୁ ଦେ नहीं ମାମା ଏଠି ସକାଳୁ ସକାଳୁ ଫୋନରେ ବ୍ୟସ୍ତ ହେଇଗଲାଣି इतनी खुशी मुझे आज तक अबे रुक रुक ये ले इतनी खुशियाँ ଆମର 23 ଆଇ ଥିଙ୍କ 23ରେ ହଁ 23ରେ ଆମର ଲାଷ୍ଟ ପ୍ରି ବୋର୍ଡ଼ ଅଛି ଦେନ୍ 25ରେ ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ ଆଡ଼ମିଟ୍ କାର୍ଡ଼ ମିଳି ସାରିଲା ପରେ ଆମର 26ରେ ଫେୟାରୱେଲ୍ ଅଛି ଯେଉଁଟାକି ଆମ ଲାଷ୍ଟ ଡେ ସ୍କୁଲର ବହୁତ ଇମୋସନାଲ୍ ଡେ ସ୍କୁଲ ଗୋଟେ ଏମିତି ଜିନିଷ ତାକୁ ଭୁଲିବା ମାନେ ଲାଇଫ୍ ଟାଇମ୍ରେ କେବେ ବି ଭୁଲି ହେବନି ତାଙ୍କର ସବୁ ସ୍କୁଲର ସବୁ ଟିଚର୍ସ ସ୍କୁଲର ଯେତିକି ସବୁ ଫ୍ରେଣ୍ଡ ତାଙ୍କୁ ବି ଲାଇଫ୍ ଟାଇମ୍ରେ କେବେ ଭୁଲି ହେବନି ହଁ କେତେ ଫ୍ରେଣ୍ଡସ୍ ଅଛନ୍ତି ବହୁତ ଦୂରକୁ ପଳେଇଲେଣି ମାନେ 10th କ୍ଲାସ୍ରେ ବି ଅଲଗା ସ୍କୁଲକୁ କି ଅଲଗା କଲେଜକୁ ପଳେଇଲେ 12th କରିବା ପାଇଁ ବଟ୍ ଯେଉଁମାନେ ବି ଏବେ ବି ଅଛନ୍ତି DAVରେ ସେମାନଙ୍କୁ ବି ମିସ୍ କରୁଛୁ ଆଗକୁ ବି କରିବୁ 12th ମାନେ ସ୍କୁଲ ଲାଇଫ୍ଟା ଗୋଟେ ଏମିତି ଯେଉଁଟାକି ତୁମ ନିଜ ଛୋଟ ପିଲା ଇମ୍ୟାଚ୍ୟୁର୍ ଟାଇପ୍ର ତୁମେ ଗୋଟେ ଜଣଙ୍କ ଗାଇଡ଼ାନ୍ସରେ ରହୁଥିଲ ଦେନ୍ ତାପରେ 12th ପରେ କିଏ କୁଆଡ଼େ କିଏ କେଉଁ ନୂଆ ଏନଭାରମେଣ୍ଟକୁ ସମସ୍ତେ ଅଲଗା ହେଇଯିବେ ତ ସେଇଟା ବହୁତ ଗୋଟେ ଇମୋସନାଲ୍ ମୋମେଣ୍ଟ 26ରେ ଫେୟାରୱେଲ୍ ଆମର ଦେନ୍ ଏକ୍ଜାମ୍ ଆମର ମେ 7ରୁ ଷ୍ଟାର୍ଟ ହେଉଛି ସାଇନ୍ସ ଷ୍ଟ୍ରିମ୍ର CBSE ତ ଲେଟ୍ସ ହୋପ୍ ଏକ୍ଜାମ୍ ବି ଭଲ ହଉ ଦେନ୍ ଆଗକୁ ଯାହା ବି ଯେଉଁମାନେ ମୋ ଫ୍ରେଣ୍ଡସ୍ ହଉ ମୁଁ ହୁଏ ଯାହା ବି କରିବ ଆମ ଲାଇଫ୍ ଭଲରେ ଚାଲୁ ଭଲ ପାଠ ପଢ଼ିକି ଭଲ ଜବ୍ କରୁ ତ ମୁଁ ଏବେ ଯାଉଛି ଏକ୍ଜାମ୍ ପାଇଁ ପଢ଼ିବି ଏକ୍ଜାମ୍ ଅଛି ଦେନ୍ मिराकल